ଆମେ ଗୋଟେ ଜିନିଷ କହିଦିଏ ଯେ ବହୁତ ସଂଖ୍ୟାରେ ଦେଖନ୍ତୁ ଲୋକମାନଙ୍କ ପାଖକୁ ଯାଉଛେ, ଲୋକମାନେ ଆସୁଛନ୍ତି, କିନ୍ତୁ ସ୍ପଟ୍ ଭେରିଫିକେସନ୍ ନ କରିକି ପ୍ରସ୍ତାବ ଜେନେରାଲି ମୁଁ ଦିଏ ନାହିଁ। ଦେଖନ୍ତୁ କୌଣସି ପ୍ରସ୍ତାବର ଜଷ୍ଟିଫିକେସନ୍ ହେବା ଦରକାର। ତ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅଧିକାଧିକ କାମ ହେଉ, ବିକାଶ ଉପରେ ଆମେ ଗୁରୁତ୍ୱ ଦେବା। ମୁଁ ଗୋଟିଏ ଜିନିଷ କହିବି, ଡେଭଲପମେଣ୍ଟ ଇଜ୍ ଦି ଓନ୍ଲି ଏଜେଣ୍ଡା, ଆଉ ସମସ୍ତଙ୍କୁ ନେଇକି କାମ କରିବାର ଅଛି। ଦେଖନ୍ତୁ ଏ ଦିଗରେ ମୁଁ ଗୋଟେ ଚିଠି ପାଇଲି, ଯେଉଁ ମିନିଷ୍ଟ୍ରି ଅଫ୍ କଲଚରର ସେକ୍ରେଟେରୀ ମହୋଦୟ ଆମର ଚିଫ୍ ସେକ୍ରେଟେରୀ ଓଡ଼ିଶାକୁ ଦେଇଛନ୍ତି, ସେ ଚିଠିଟା ହିଁ ମୁଁ ଭାବୁଛି ଯଦି ଆପଣ ଠିକ୍ ଭାବରେ ପଢ଼ିଦେବେ ତାହେଲେ ଏଇଟା ବହୁତ କ୍ଲିୟର ହୋଇଯିବ। ଏଥିରେ ମୁଁ ଟ୍ୱିଟ୍ ବି କରିଛି ଆଉ ଏଇଟା ଆଜି ମୁଁ ଭାବୁଛି ଶୁଣୁଛି ଯେ ଓଡ଼ିଶା ରାଜ୍ୟର ସବୁ ପେପରରେ ବି ଆସିଛି, ସେଇଟା ଦେଖିଦିଅନ୍ତୁ। ମୋତେ ଲାଗୁଛି ଯେ ଏବେ ଆଉ କିଛି ଅସୁବିଧା ନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ କହିଛନ୍ତି ଯେ ଆମସର ଆକ୍ଟ 1958 ଯେଉଁଟାକି ଅମେଣ୍ଡେଡ଼ ହେଲା 2010ରେ ଆଉ ତାର ଏକମ୍ପନିଂ ରୁଲ୍ସକୁ ଫଲୋ କରନ୍ତୁ। ଯେଉଁଟା ବି ଷ୍ଟାଚୁଟରୀ ରିକ୍ୱାୟାରମେଣ୍ଟସ୍ ରହିଛି, ସାମ୍ବିଧାନିକ ନିର୍ଦ୍ଦେଶ ଅଛି, ସେଇଟା ସମସ୍ତେ ମାନିବାକୁ ବାଧ୍ୟ, ରାଜ୍ୟ ସରକାର ବି ମାନିବାକୁ ବାଧ୍ୟ। ଏଇ କଥାଟାକୁ କେନ୍ଦ୍ର ସରକାର ଲିଖିତ ଆକାରରେ ରାଜ୍ୟ ସରକାରକୁ ଜଣାଇ ଦେଇଛନ୍ତି, ଯେଉଁ ଚିଠି ବିଷୟରେ ମୁଁ ବର୍ତ୍ତମାନ କହିଲି। ତ ମୁଁ ଭାବୁଛି ବର୍ତ୍ତମାନ ଆମେ ସମସ୍ତେ ମାନିବା ହେରିଟେଜ୍ ମନ୍ୟୁମେଣ୍ଟସର ପ୍ରୋଟେକ୍ସନ୍, ହେରିଟେଜ୍ ମନ୍ୟୁମେଣ୍ଟସର ପ୍ରୋଟେକ୍ସନ୍ ଆମ ସମସ୍ତଙ୍କର ଦାୟିତ୍ୱ। ବାଇଲ କଥା ମୁଁ କହି ଦେଖନ୍ତୁ, ଡେଭଲପମେଣ୍ଟ ଆମେ ସମସ୍ତେ ଚାହୁଁଛୁ, ବିକାଶର ରାଜନୀତି କରୁଛୁ, ବିକାଶ ଉପରେ ପୁରା ଗୁରୁତ୍ୱ ଅଛି, ବିକାଶ ହିଁ ଏକମାତ୍ର ଲକ୍ଷ୍ୟ। କିନ୍ତୁ ଆଇନକୁ ଭାଙ୍ଗିକି ବିକାଶ ନ କରାଯାଉ, ଏତିକି ଅନୁରୋଧ ଅଛି। ସୋ ଆମକୁ ଆଇନ ମାନିବାର ଅଛି, ଯେଉଁଟା ଲ କହୁଛି, ଆକ୍ଟ କହୁଛି, ନିୟମ କହୁଛି, ସେଇଟା ମାନିବାକୁ ଆମେ ସମସ୍ତେ ବାଧ୍ୟ। ନାଇଁ ଦେଖନ୍ତୁ, ମୁଁ ଏଥିରେ କହିବି ଯେ ଦଳ ମତ ନିର୍ବିଶେଷରେ ବିକାଶର କାମ କରିବାର ଅଛି, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଆମକୁ ଶିଖାଉଛନ୍ତି, ଏଇଟା ହିଁ ଆମେ କରୁଛୁ।